सुप्रभात पिलामाने आम भाषा आम साहित्य बहिर सेही मो प्रिय जन्मभूमि पद्यर प्रथम द्विपद को आज बुझिबा। प्रथमे कुह तुमे काहाकू बेसी भल पाओ? दीदी माँ को बेसी भल पाओ। प्रिय कहिले कौन? ଯେଉଁ ଖାଦ୍ୟକୁ ବେଶୀ ଖାଉ ବା ବେଶୀ ଭଲ ପାଉ ତାକୁ ପ୍ରିୟ ଖାଦ୍ୟ କହୁଁ। ଯେଉଁ ଖେଳକୁ ଆମେ ବେଶୀ ଖେଳିବାକୁ ପସନ୍ଦ କରୁ ତାହା ହେଉଛି ଆମର ପ୍ରିୟ ଖେଳ। ତାହେଲେ ପ୍ରିୟ କିଏ? ଅର୍ଥାତ୍ ଆମେ ଯାହାକୁ ବେଶୀ ଭଲ ପାଉ ସେ ହେଉଛି ଆମର ପ୍ରିୟ। ପଦ୍ୟର ନାଁ ଅଛି ସେହି ମୋ ପ୍ରିୟ ଜନ୍ମଭୂଇଁ। ଭୂଇଁ କହିଲେ କ'ଣ? ଭୂଇଁ କହିଲେ ମାଟି। ଜନ୍ମଭୂଇଁ ଅର୍ଥାତ୍ ଜନ୍ମ ମାଟି। ସେହି ମୋ ପ୍ରିୟ ଜନ୍ମଭୂଇଁ ଅର୍ଥାତ୍ ଜନ୍ମଭୂମି ଆମର ପ୍ରିୟ। କାହିଁକି ଜନ୍ମଭୂମି ଆମର ପ୍ରିୟ? ଆସ ବୁଝିବା। ବର୍ତ୍ତମାନ ପ୍ରଥମ ପଦକୁ ଆମେ ବୁଝିବା। ପ୍ରଥମ ପଦ ହେଉଛି ଯେଉଁ ଦେଶରେ ଜନମ ମୋର ଯାହାର କୋଳେ ବଢ଼ୁଛି ମୁହିଁ ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନ୍ମଭୂଇଁ। ଯେଉଁ ଦେଶରେ ମୋର ଜନ୍ମ ଯାହାର କୋଳରେ ମୁଁ ଛୋଟରୁ ବଡ଼ ହେଉଛି ଜନନୀ ପରି ମୋତେ ଯିଏ ପାଳନ କରୁଛି ସେ ହେଉଛି ମୋର ଜନ୍ମଭୂଇଁ। ଆମ ଦେଶ ହେଉଛି ଭାରତ। ଭାରତରେ ଆମର ଜନ୍ମ, ତେଣୁ ଭାରତ ହେଉଛି ଆମର ଜନ୍ମଭୂମି। ଜନ୍ମଭୂମିର କୋଳରେ ଆମେ ଛୋଟରୁ ବଡ଼ ହେଉଛୁ। ମା ପରି ଜନ୍ମଭୂମି ଆମକୁ ପାଳନ କରୁଛି। ତାହାକୁ ଜନ୍ମଭୂମି ସହ ତୁଳନା କରାଯାଇଛି। ଜନ୍ମଭୂମିକୁ ଜନନୀ ସହ ତୁଳନା କରାଯାଇଛି। କାହିଁକି ନା ମା ଯେପରି ନିଜ ଶିଶୁକୁ ଖାଦ୍ୟ ଖୁଆଏ, ପାଣି ପିଆଏ, ପୋଷାକ ପିନ୍ଧାଏ, ଶିଶୁଟିର ଲାଳନ ପାଳନ କରେ, ମା କୋଳରେ ଶିଶୁଟି ଛୋଟରୁ ବଡ଼ ହୋଇଥାଏ। କହିଲ ଆମେ ଯାହା ଖାଉଛୁ ତାହା କିଏ ଦେଉଛି? ଯାହା ପିନ୍ଧୁଛୁ ତାହା କାହାଠାରୁ ପାଉଛୁ? କାହା କୋଳରେ ଆମେ ବାସ କରୁଛୁ? ଆମେ ଖାଉଥିବା ସମସ୍ତ ଖାଦ୍ୟ ଭାତ, ଡାଲି, ତରକାରୀ ଇତ୍ୟାଦି ଜନ୍ମଭୂମି ଦେହରେ ଉତ୍ପାଦନ। ପବନ ନହେଲେ ଆମେ ବଞ୍ଚିପାରିବା ନାହିଁ। ସେହି ପବନ ଆମ ଜନ୍ମଭୂମିର। କପାରୁ ସୂତା, ସୂତାରୁ ଲୁଗା ବା ପୋଷାକ ତିଆରି। ସେହି କପା ଗଛଟି କାହାର? ତାହା ମଧ୍ୟ ଆମ ଜନ୍ମଭୂମିର ଦାନ। ଜନ୍ମଭୂମିର ଖାଦ୍ୟ ଖାଇ, ପାଣି ପିଇ, ପୋଷାକ ପିନ୍ଧି ଆମେ ତା କୋଳରେ ଛୋଟରୁ ବଡ଼ ହେଉଛୁ। ତେଣୁ ଜନ୍ମଭୂମିକୁ ଜନନୀ ସହ ତୁଳନା କରାଯାଇଛି। ବଞ୍ଚିବା ପାଇଁ ସମସ୍ତ ଉପାଦାନ ଜନ୍ମଭୂମି ହିଁ ଯୋଗାଇ ଦେଇଥାଏ। ବର୍ତ୍ତମାନ ଆମେ ଦ୍ୱିତୀୟ ପଦକୁ ବୁଝିବା। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଜନ୍ମଭୂମିର ଦେହରେ ଗହନ ବନ, ଶ୍ୟାମଳ ତରୁ, ଗହଳ ଲତା ଶୋଭା ପାଏ। ଡାଳରୁ ଡାଳକୁ ଉଡ଼ୁଥିବା ବିହଙ୍ଗର ମଧୁର ଗୀତ ପ୍ରାଣକୁ ମୋହିନିଏ। ଗହନ ବନ ଅର୍ଥ ଘଞ୍ଚ ଜଙ୍ଗଲ, ଘଞ୍ଚ ଅରଣ୍ୟ। ଶ୍ୟାମଳ ତରୁ କହିଲେ ସବୁଜ ବୃକ୍ଷ। ଶୋହେ କହିଲେ ଶୋଭା ପାଏ ବା ସୁନ୍ଦର ଦେଖାଯାଏ। ବିହଙ୍ଗ କହିଲେ ପକ୍ଷୀ, ଯାହାକୁ ଆମେ ଚଢ଼େଇ ବୋଲି ବି କହିଥାଉ। ମଧୁର କହିଲେ ମିଠା, ପରାଣ କହିଲେ ପ୍ରାଣ ବା ଜୀବନ, ମୋହେ କହିଲେ ମୋହିନିଏ, ଖୁସି କରାଏ। ଜନ୍ମଭୂମି ଦେହରେ ଘଞ୍ଚ ଅରଣ୍ୟ, ସବୁଜ ବୃକ୍ଷ, ଗହଳିଆ ଲତା ସୁନ୍ଦର ଦେଖାଯାଏ। ଡାଳରୁ ଡାଳକୁ ଉଡ଼ୁଥିବା ପକ୍ଷୀଙ୍କ ମଧୁର ଗୀତ ଜୀବନକୁ ଖୁସି କରାଏ। ହଁ ପିଲାମାନେ କୁହ ଏବେ ଆଉ କ'ଣ କ'ଣ ଜନ୍ମଭୂମି ଦେହରେ ଶୋଭା ପାଏ? ଦିଦି ପାହାଡ଼, ନଈ, ଝରଣା ବହୁତ ସୁନ୍ଦର ଦେଖାଯାଏ। ଠିକ୍ କହିଛୁ। ଜନ୍ମଭୂମିର ଶୋଭା ଆଉ କିଏ କିଏ ବଢ଼ାଇଥାନ୍ତି ତାହା ଆମେ ଆସନ୍ତା ପିରିୟଡ଼ରେ ପଢ଼ିବା। ବର୍ତ୍ତମାନ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ତୁମେମାନେ ସବୁ ଉତ୍ତର ଦେବ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତବର୍ଷ। ଜନ୍ମଭୂମିକୁ କାହା ସହ ତୁଳନା କରାଯାଇଛି? ଜନ୍ମଭୂମିକୁ କାହିଁକି ଜନନୀ ସହ ତୁଳନା କରାଯାଇଛି? ଜନ୍ମଭୂମି ଆମକୁ ମା ପରି ପାଳନ କରୁଛି। ଆରେ ବାଃ,
ବଢ଼ିଆ ଉତ୍ତର ଦେଉଛ ତ। ଜନ୍ମଭୂମି ଦେହରେ କ'ଣ ସବୁ ଶୋଭା ପାଏ? ଜନ୍ମଭୂମି ଦେହରେ ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଶୋଭା ପାଏ। ଡାଳରୁ ଡାଳକୁ କିଏ ଉଡ଼େ? ଡାଳରୁ ଡାଳକୁ ପକ୍ଷୀ ଉଡ଼େ। କାହାର ଗାନ ମନକୁ ମୋହି ନିଏ? ବିହଙ୍ଗର ଗାନ ମନକୁ ମୋହି ନିଏ। ଧନ୍ୟବାଦ, ବହୁତ ସୁନ୍ଦର ଉତ୍ତର। ଜନମ ହେଉଛି ପଦ୍ୟ ରୂପ, ହେଲେ ତାର ଗଦ୍ୟ ରୂପ କ'ଣ ହେବ? ଜନମର ଗଦ୍ୟ ରୂପ ଜନ୍ମ। ପରାଣର ଗଦ୍ୟ ରୂପ କ'ଣ ହେବ? ପରାଣର ଗଦ୍ୟ ରୂପ ପ୍ରାଣ। ଜନନୀ କହିଲେ ମା, ସେହିପରି ଜନନୀକୁ ଆଉ କ'ଣ କୁହାଯାଏ? ଜନନୀକୁ ମାତା ମଧ୍ୟ କୁହାଯାଏ। ମା, ମାତା ହେଉଛି ଜନନୀର ପ୍ରତିଶବ୍ଦ। ବନର ପ୍ରତିଶବ୍ଦ କ'ଣ? ବନର ପ୍ରତିଶବ୍ଦ ଜଙ୍ଗଲ। ବଣ ଓ ଅରଣ୍ୟ ମଧ୍ୟ ହେବ। ଶ୍ୟାମଳର ପ୍ରତିଶବ୍ଦ କ'ଣ? ସବୁଜ ଶାଗୁଆ। ତରୁର ପ୍ରତିଶବ୍ଦ କ'ଣ? ଗଛ। ତରୁକୁ ବୃକ୍ଷ ଓ ପାଦପ ମଧ୍ୟ କୁହାଯାଏ। ବିହଙ୍ଗର ପ୍ରତିଶବ୍ଦ କ'ଣ? ବିହଙ୍ଗର ପ୍ରତିଶବ୍ଦ ଚଢ଼େଇ। ବିହଗ ପକ୍ଷୀ ଖଗ ମଧ୍ୟ କୁହାଯାଏ। ବର୍ତ୍ତମାନ କହିବା କେଉଁ ଶବ୍ଦଟି ଠିକ୍? ଚତୁର୍ଥ ଶବ୍ଦଟି ଠିକ୍। ପିଲାମାନେ ତୁମ ମନରୁ ଶବ୍ଦ ଲେଖି ତାର ପ୍ରତିଶବ୍ଦ ଲେଖିବ। ପ୍ରଥମ ଦୁଇ ପଦରେ ଯାହା କୁହାଯାଇଛି ବା ଯାହା ବୁଝିଲ ତାକୁ ନିଜ ନିଜ ଭାଷାରେ ଲେଖିବ। ଧନ୍ୟବାଦ।